Good morning students. ସବୁ ଭଲ ଅଛ ତ? ଆଜି ଆମେ ବିଜ୍ଞାନର ଉଦ୍ଭିଦର ବିଭିନ୍ନ ଅଂଶ ଗୁଡ଼ିକ ବିଷୟରେ ପଢ଼ିବା। ପିଲାମାନେ, ବାଡ଼ି ବଗିଚାରେ ସବୁ ଉଦ୍ଭିଦ, ଗଛ ଲତା ସବୁ ଦେଖୁଛ। ପିଲାମାନେ, ସେଇ ଗଛଲତାର ବିଭିନ୍ନ ଅଂଶ ଗୁଡ଼ିକ ଜାଣିଛ? ଉଦ୍ଭିଦର ଅଂଶ ଗୁଡ଼ିକ ହେଲା ଚେର, ମୂଳ, କାଣ୍ଡ, ପତ୍ର, ଫୁଲ ଓ ଫଳ। ଦେଖ, ଗୋଟେ ଉଦ୍ଭିଦ ଦେଖାଉଛି ମୁଁ। ଇଏ ହେଉଛି ମରିଚ ଉଦ୍ଭିଦ। ଏ ମରିଚ ଉଦ୍ଭିଦଟିର ଏଇଟା ହେଉଛି ଚେର, ଇଏ ହେଉଛି ମୂଳ ଆଉ ଏ ହେଉଛି କାଣ୍ଡ, ତାର କାଣ୍ଡ। ଏଗୁଡ଼ାକ ହେଉଛି ପତ୍ର। ପିଲାମାନେ, ସମସ୍ତେ ଦେଖୁଛ ପତ୍ର। ପୁଣି ଆର ଫୁଲ। ଫୁଲ ଦେଖ, ଫୁଲ, ଧଳା ଫୁଲ ଗୁଡ଼ାକ ଦେଖୁଛ, ଏଇଟା ଧଳା ଫୁଲ। ସେହିପରି ଫଳ ଦେଖୁଛ ପିଲାମାନେ, ମରିଚ ଫଳ କଷି ଧରିଛି, ଦେଖୁଛ, କଷି ଫଳଟି ଅଛି। ଏହିପରି ଏଇ ଅଂଶ ଗୁଡ଼ିକ ମରିଚ ଉଦ୍ଭିଦର। ସେମିତି ବିଭିନ୍ନ ଉଦ୍ଭିଦର ଫଳ ଭିନ୍ନ ଭିନ୍ନ ପ୍ରକାରର, ତାର ପତ୍ର ଗୁଡ଼ିକ ମଧ୍ୟ ଆକୃତି ଭିନ୍ନ ଭିନ୍ନ ଅଟେ। ତାହେଲେ ଏଇ ଉଦ୍ଭିଦର ଅଂଶ ଗୁଡ଼ିକ କି କି କାର୍ଯ୍ୟ କରନ୍ତି? ଚେର କ'ଣ କାର୍ଯ୍ୟ କରେ ପିଲାମାନେ? ଚେର ମାଟିରେ ଥିବା ଜଳ ଓ ଧାତବ ଲବଣକୁ ଶୋଷଣ କରି କାଣ୍ଡ ଦେଇ ପତ୍ର ପର୍ଯ୍ୟନ୍ତ ପ୍ରବାହିତ କରାଏ। ମୂଳ କ'ଣ କରେ ନା, ମୂଳରୁ ଚେର ବାହାରିଥାଏ। ମାଟିକୁ ଏହା ଜାବୁଡ଼ି ଧରି ଗଛକୁ ଦୃଢ଼ ଯାନ୍ତ୍ରିକ ଶକ୍ତି ଯୋଗାଇଥାଏ। ଗଛଟି ପବନ ହେଲେ ମଧ୍ୟ ପଡ଼ିନଥାଏ। କାଣ୍ଡ କ'ଣ କରେ? କାଣ୍ଡ ଦେଇ ଜଳ ପତ୍ର ସହିତ ପତ୍ର ପର୍ଯ୍ୟନ୍ତ ପ୍ରବାହିତ ହୋଇ ଚାଲିଥାଏ। ପତ୍ରର କାର୍ଯ୍ୟ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ପତ୍ରରେ କ'ଣ ହୁଏ ନା, ସେଥିରେ ହରିତ ଲବକ କଣିକା ଗୁଡ଼ିକ ଅଛି ଆଉ ସୂର୍ଯ୍ୟାଲୋକ ତା ଉପରେ ପଡ଼େ। ପତ୍ର ଉପରେ ଅଙ୍ଗାରକାମ୍ଳ, ସୂର୍ଯ୍ୟାଲୋକ, ଜଳ ଓ ହରିତ ଲବକ ଉପସ୍ଥିତିରେ ଏଥିରେ ଖାଦ୍ୟ ପ୍ରସ୍ତୁତି ହୁଏ, ଶ୍ଵେତସାର ଜାତୀୟ ଖାଦ୍ୟ। ସେଇ ଖାଦ୍ୟ ସବୁଜ ଉଦ୍ଭିଦର ପୋଷକ ରୂପେ ବ୍ୟବହାର ହୁଏ ତଥା ଅନ୍ୟ ସମସ୍ତ ଜୀବଜଗତର ତାହା ପୋଷକ ରୂପେ କାର୍ଯ୍ୟ କରିଥାଏ। ତେଣୁ ସବୁଜ ଉଦ୍ଭିଦର ଏହି ଖାଦ୍ୟ ପ୍ରସ୍ତୁତି ଉପରେ ହିଁ ସମସ୍ତ ଜୀବ ନିର୍ଭର କରନ୍ତି, କାହିଁକି ସମସ୍ତଙ୍କର ପୋଷଣ ସାଧିତ ହୋଇଥାଏ। ଫୁଲ କ'ଣ କରେ ନା, ଫୁଲ ଧରିଲେ ହିଁ ଫଳ କଷି ଆସେ। ତେଣୁ ଫୁଲର ମହତ୍ୱପୂର୍ଣ୍ଣ ଭୂମିକା ଅଛି। ଫୁଲ ଗଛର ସୌନ୍ଦର୍ଯ୍ୟ ବଢ଼ାଇବାରେ ବି ସାହାଯ୍ୟ କରିଥାଏ। ଫଳ କ'ଣ କରେ ନା, ଫଳରେ ପୋଷକ ପଦାର୍ଥ ଥାଏ, ତା ସହିତ କିଛି ମଞ୍ଜି ମଧ୍ୟ ସେଥିରେ ଥାଏ। ସେଇ ମଞ୍ଜି ଗୁଡ଼ିକ ପରବର୍ତ୍ତୀ ପିଢ଼ି ଉତ୍ପନ୍ନ କରିବାରେ ସାହାଯ୍ୟ ହୁଏ, ଯାହାଦ୍ୱାରା ଉଦ୍ଭିଦର ବଂଶ ରକ୍ଷା ସମ୍ଭବ ହୋଇଥାଏ। ଏଗୁଡ଼ିକ ଗଲା ତମର ଉଦ୍ଭିଦର ବିଭିନ୍ନ ଅଂଶ ଏବଂ ସେମାନଙ୍କର କାର୍ଯ୍ୟ। ତମେ କେତେ ଗୁଡ଼ିଏ କୋଶ୍ଚିନ୍ର, ପ୍ରଶ୍ନର ଉତ୍ତର ପରବର୍ତ୍ତୀ ପିରିୟଡ଼ରେ ମୁଁ ପଚାରିବି, କହିବ। ଉଦ୍ଭିଦର ଅଂଶ ଗୁଡ଼ିକର କାର୍ଯ୍ୟ ଆଉ ସେମାନଙ୍କର ଅଂଶ ଗୁଡ଼ିକ କ'ଣ କ'ଣ, ଏ ବିଷୟରେ ନେକ୍ସଟ ଅଧ୍ୟାୟରେ ଆମେ ପ୍ରଶ୍ନ ପଚାରିବା, ପୁଣି ପରବର୍ତ୍ତୀ ଜିନିଷ ଆଲୋଚନା କରିବା। ହଉ, ଧନ୍ୟବାଦ ପିଲାମାନେ। ନେକ୍ସଟ ପିରିୟଡ଼ରେ ଆମେ ପୁଣି କ୍ଲାସ୍ କରିବା।